ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ମୁଁ ବାବାଙ୍କୁ ନେଇକରି କଟକ ଯାଇଛି ମୋଟରସାଇକେଲରେ। ମୋଟରସାଇକେଲ ଯାଇକି ବାବାଙ୍କର ଏକ ଘର ରହିଛି ସୂତାହାଟରେ, ସେଇଠି ଆମେ ଅବସ୍ଥାନ ବାବା କରନ୍ତି। ଶିଷ୍ୟ ଭକ୍ତମାନେ ଗଲେ ମଧ୍ୟ ସେଠି ଅବସ୍ଥାନ କରନ୍ତି। ଖରାଦିନ ହେଇଛି, ଖରାଦିନ ଏଠି ପ୍ରସାଦ ପାଇସାରିଲା ପରେ ତଳେ ଛାତ ଉପରେ ଯାଇକରି ଶୋଇଛୁ। ପାଖରେ ମଧ୍ୟ ଆଉ ଜଣେ ଦୁଇ ଜଣ ଶିଷ୍ୟ ମଧ୍ୟ ସେଇଠିକାର ଆସିଛନ୍ତି। ଏମିତି ବିଭିନ୍ନ ପ୍ରକାର କଥାବାର୍ତ୍ତା ଭିତରେ ମୁଁ ଚାକିରି କରିଥିଲି ଗୋଟେ ସ୍କୁଲରେ। ସେଇ ସ୍କୁଲର କ୍ଲର୍କ ସେ ମୋତେ ସଦାବେଳେ କୁହେ ଯେ ତୁମେ ବାବାଙ୍କ କତିକି ଯାଉଛ, ଟିକେ ମୋ ଦୁଃଖଟା ଜଣେଇବ। ମୁଁ କହିଲି କ'ଣ ତୁମର ଦୁଃଖ କୁହ। ନା ଏମିତି ମୁଁ ସବୁଦିନେ ରାତିରେ ଗୋଟେ କାଳ ଆସିକରି ମୋ ଛାତି ଉପରେ ବସୁଛି, ମୋ ତଣ୍ଟିକି ଚିପୁଛି। ମୁଁ ଯେତେ ଗୀତା ପାଠଠୁ ଆରମ୍ଭ କରି ଯାହା କଲେ ବି ସେ ଉଠେ ନାହିଁ। ଏଇଭଳିଆ ପ୍ରତିଦିନ ମୋତେ ହଇରାଣ କରୁଛି, ମୋତେ ଶୁଆଇ ଦେଉନାହିଁ। ଏଇଟା ଟିକେ ବାବାଙ୍କୁ ଜଣେଇବ, କେମିତି ଗୋଟେ ପ୍ରତିକାର ହେବ ମୋର। କାହିଁକି ସେଇଦିନ ରାତିରେ ସେଇ ଛାତ ଉପରେ ଆମେ ଶୋଇଛୁ ମନେ ପଡ଼ିଲା। ମୁଁ ବାବାଙ୍କୁ କହିଲି ଏ କଥା, ମୁଁ କହିଲି ବାବା ଏମିତିଆ କଥା, ବଡ଼ ଦୁଃଖରେ ସିଏ ଅଛି, ତା ଗୋଟେ କାଳ ତାକୁ ହଇରାଣ କରୁଛି। ଏଇଭଳି କଥା ବହୁତ ତାକୁ ତା'ର ରୁଗ୍ନ ହୋଇଗଲାଣି, ତା ଶରୀର ମଧ୍ୟ ରୁଗ୍ନ ହୋଇଗଲେ। ବାବା ସବୁ ଶୁଣିଲେ ଏବଂ କିଛି କହିଲେ ନାହିଁ। ତାପରେ ଠିକ୍ ଅଛି, ବାବା କହିଲେ ହଉ ଠିକ୍ ଅଛି, ହଉ ଦେଖିବା। ସେଦିନ କଥା ଯାଇଛି। ତା'ପରେ ଦିନ ଆମେ ଆସିଛୁ, ମୁଁ ମୋଟରସାଇକେଲ ଆସିଛି ଛାଡ଼ିବା ପାଇଁ। ସେତେବେଳେ ମହାରଥୀ ବ୍ରିଜ୍ ହେଇଛି କିନ୍ତୁ ପାଇକା ବ୍ରିଜ୍ ହେଇନାହିଁ। ଏଠି ଆମେ କେଶରଡ଼ା ପାଖରେ ନୁହଁ, ସେପଟେ ଗୋଟେ ଅଛି ଘାଟ ଥିଲା, ସେଇ ଘାଟରେ ବାବାଙ୍କୁ ଛାଡ଼ିଛି। ବାବାଙ୍କୁ ମଧ୍ୟ କହିଲି ବାବା ଟିକେ ସେ ପିଲା କଥା ଟିକେ ଦେଖିବେ। ନା ଠିକ୍ ଅଛି, ତାକୁ କହିବ କେତେବେଳେ ଟିକେ ଆସିବ। ଏହା ହେଇଛି, ବାବା ପାରି ହେଇକି ଏପଟକୁ ଆସିଛନ୍ତି, ମୁଁ ଯାଇଛି ସେଠୁ ଫେରି ଯାଇଛି। ସେଇଦିନ ଠାରୁ ତା ପରଦିନ ମୁଁ ଯେତେବେଳେ ପଚାରେ ସେ କ୍ଲର୍କୁ, ମୁଁ କହିଲି ଆଚ୍ଛା ମୁଁ ବାବାଙ୍କୁ ଜଣାଇଛି। ନା ମୁଁ କାଲି ରାତିଠୁ ତ ଆଉ କିଛି ନାହିଁ, ସେ କାଳ ବି ଆଉ ଆସୁନାହିଁ, ମୁଁ ସେବେଠାରୁ ପୁରା ମୁକ୍ତ, ସେ କାଳର ଆଉ ରୂପ ମୁଁ ଦେଖିବାକୁ ପାଉନାହିଁ। ତେଣୁ ସେ ଏତେ ଦୂରରେ ଥାଇ ମଧ୍ୟ ଜଣଙ୍କର ଦୁଃଖ ହରଣ କରିପାରନ୍ତି, ତେଣୁ ସେ ସ୍ୱୟଂ ଭଗବାନ। ନିକଟରେ ମୁଁ ଆଶ୍ରମ ଆସିଥିଲି, ଗୋଟେ ପ୍ରୋବ୍ଲେମ୍ ଆମ ବନ୍ଧୁରେ ଘଟିଥିଲା ଯେ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଟିକେ ଅସୁବିଧା ଥିଲା, ଦୁଇ ଜଣଙ୍କ ଭିତରେ ଏଭଳି ଅମେଳ ଥିଲା। ସେ ସ୍ତ୍ରୀ ଲୋକଟି ସଦାବେଳେ କହୁଥାଏ ମୁଁ ଡିଭୋର୍ସ କରିବି, ଡିଭୋର୍ସ କରିବି। ତାକୁ ଦେଖିଲେ, ତା ସ୍ୱାମୀକି ଦେଖିଲେ, ସେ ସାଙ୍ଗେ ସାଙ୍ଗେ ମାନେ ଗାଳିଗୁଲଜ କରୁଥିଲା, କିନ୍ତୁ ସ୍ୱାମୀ ଯେତେ ଚେଷ୍ଟା କଲେ ମଧ୍ୟ ସିଏ ତାକୁ ମାନୁନଥିଲା। ବହୁତ ହଇରାଣ କରିଛି ଆ ଭିତରେ ଦୀର୍ଘ ବର୍ଷେ ହେଲା। ବହୁତ ଅଶାନ୍ତି ତାଙ୍କ ଦୁଇ ଜଣ ଭିତରେ ଘଟିଥିଲା। ମୁଁ ଶେଷରେ ବନ୍ଧୁ ଲୋକ ହିସାବରେ ମୁଁ ଆସିଛି, ଆସିକରି ବାବାଙ୍କୁ ମଧ୍ୟ ଜଣାଇଛି ଏଇଟା। ବାବା କହିଲେ ଆଚ୍ଛା ଠିକ୍ ଅଛି, ତା ଫଟୋ ଫଟୋ ଅଛି କି? ମୁଁ କହିଲି ହଁ ଫଟୋ ଅଛି। ନା ସେ ପୁଅ ଝିଅଙ୍କ ଫଟୋ ଟିକେ ମୋତେ ଦେଖାଇଲୁ, ମୁଁ ଦେଖାଇଛି। ଦେଖାଇଲା ପରେ ସେ ଖାଲି ଚାହିଁଦେଲେ, ଦୁଇ ତିନି ମିନିଟ୍ ପାଞ୍ଚ ମିନିଟ୍ ଭିତରେ ଚାହିଁଦେଲା ପରେ ତାହେଲେ ଠିକ୍ ଅଛି। ତାପରେ ଆମେ ଦେଖିଛୁ ଗୋଟିଏ ମାସ ମଧ୍ୟରେ ସବୁ ସମାଧାନ ହୋଇଯାଇଛି, ବର୍ତ୍ତମାନ ବହୁତ ଖୁସିରେ ସେମାନେ ଅଛନ୍ତି। ଏକ ଅଲୌକିକ ଘଟଣା। ବାବା ଆମର ମାନେ କହି ହେବନି, ବାବାଙ୍କର ମାନେ ଆମ ପ୍ରତି ଏତେ କୃପା, ଏତେ କୃପା, ସେଟା କିଛି ବର୍ଣ୍ଣନା କରିହେବନି। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।